Hey. Hadi. Hadi. Ha. Hadi. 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 ଯାଉଛି ଦେଖିବାକୁ ସେ ଆଉଛି ଦେଖିବାକୁ ତାକୁ କ'ଣ ଦିଆ ହେଲା ଖାଇବାକୁ ତୋର ଚୁଡ଼ା ତାର ବି ସେ ଚୁଡ଼ା ଖାଉ lagi nakasih तो दिया रे खाइले खाइब खाइब मारा नहीं मझे न बसले हेनी खाईदे तार देखिए खाई आउ खाइबू नहीं कामुड़ी
तो मजा खाइबे और से काई भात खाइबे कितनी का भात खिया ये कर काटी चाहिए ସାଙ୍ଗମାନେ ମୁଁ ଏବେ ପୁରାଢିଲ ଲେଖନପୁର ପଙ୍ଗାରସିଂହ ତଳଗଡ଼ ଏସବୁ ସାରିକି ଏବେ ଦେଇକି ଆସୁଛି। ଏବେ ତ ଆଜି ପାଇଁ ସମୟ ହୋଇଗଲାଣି, ମୋତେ ଏତିକିରେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବା କାଲିକି। ନମସ୍କାର ବନ୍ଧୁମାନେ।